ତାଳ ପାଣି ଭିତରେ ଆଠ ତାଳ ପଙ୍କ, ଆଠ ତାଳ ପଙ୍କ ଭିତରେ ଲୁହାର ସିନ୍ଦୁକ, ଲୁହାର ସିନ୍ଦୁକ ଭିତରେ ସୁନାର ଫରୁଆ, ଆଉ ସୁନାର ଫରୁଆ ଭିତରେ ବୁଢ଼ୀ ଅସୁରଣୀର ଜୀବନ। ଆଉ କିଛି ସମୟ ପରେ ସରଗେଟ ମଧ୍ୟରେ ସେଫାଳି ଗର୍ଭରୁ ଜନ୍ମ ହୋଇଥିବା ସେ କଣା ଛୁଆଟା ମୋ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ ତାପରେ ଜଗଦେବ ବଂଶର ସବୁ ସମ୍ପତ୍ତି ମୋର ହେଇଯିବ ମୋର। ଆଉ ତାପରେ ଶିଖା ଡାଲିଙ୍କୁ ମୁଁ ନେଇଯିବି ସୁଦୂର ଥାଇଲାଣ୍ଡ। ଭକୁଆ ଭକୁଆ ହେଇ ରହିଯିବେ ଏ ଓଡ଼ିଶା ପୋଲିସ ପୋଲିସ ଆଇନ ଅଦାଲତ ଏ ସବୁ ତୁ ଫାଙ୍କି ପାରିବୁ ସନେ ମଙ୍ଗଲ। ଆମେ ଥାଇଲାଣ୍ଡ ତ ଥାଇଲାଣ୍ଡ, ସ୍ୱର୍ଗପୁରରେ ଲୁଚି ରହିଲେ ବି ତୁ ମୋ ହାତରୁ ଆଜି ଖସି ଯାଇପାରୁ। ତୋ ଖେଳ ମୁଁ ଆଜି ଏଇଠି ଶେଷ କରିଦେବି। ତମେ ତମେ ଆଜି କ'ଣ ପାଇଁ ଆସିଛ? କ'ଣ ଭାବିଛୁ ତୁ ମୁଁ ତତେ ଏଠି ନ ପାଇଁ ଆସିଛି? ଆର ତୋ ଭଳି ଗୋଟେ ଜିଅନ୍ତା ମୁର୍ଦ୍ଦାରକୁ ନେଇ ମୋ ଅଗୁଣା କେବେ ଅପବିତ୍ର କରିବାକୁ ଚାହେଁ ନା। ମୁଁ ଆସିଛି ଏ ଶନି ମଙ୍ଗଳ ସହିତ ହିସାବ କିତାବ କରିବା ପାଇଁ। ତୁ କ'ଣ ମୋର ହିସାବ କିତାବ ତୁଡ଼େବେ? କେବଳ ତୋ ଭଉଣୀ ପାଇଁ ତୁ ଆଜି ଯାଏ ବଞ୍ଚି ରହିଛୁ। ଆମେ ଘୋଡ଼ୁଆ ପ୍ରକାଶ ପଟ୍ଟନାୟକ, ଏ ପ୍ରକାଶ ପଟ୍ଟନାୟକ ସେ ପ୍ରକାଶ ପଟ୍ଟନାୟକ ନାହିଁ ଯେ କଥା କଥାକେ ହାତ ଉଠେଇବୁ ଆଉ ଗୋଡ଼ ଉଠେଇବୁ। ମୁଁ ତତେ ଅଛି ଓକେ, ତୁ ଯେତେବେଳେ ଚାହୁଁଛୁ ତୋ ପାଇଁ ମୁଁ ଗୋଟେ ପାଦ ପଛେଇଉଛି। ଆଉ ତମେ ମୋତେ କ୍ଷମା କରିଦେବ ଭାଇ, ବଡ ଲୋକର ଉପରେ ନିଶାଟା ମୋତେ ଅନ୍ଧ କରିଦେଇଥିଲା ଭାଇ, ତମେ ମୋତେ କ୍ଷମା କରିଦେବ ଭାଇ, ତମେ ମୋତେ ଇଷ୍ଟର୍ଣ୍ଣ ଅପେରା।